ମାମା କ'ଣ କରିବା? ଘର କାମ ହେଉଛି? ତମେ କରିବ ନା ଘର କାମ? ତମେ କରିବ? ତମେ ଘର କାମ କରିବ? ଏବେ ଧରିଛି ବୋଲି ଟିକେ ଚୁପ୍ ରହିଛି, ଯେମିତି ଛାଡ଼ିଦେବି ଗଲା ଆଉ। କାମ ମାନେ ଏମିତି କାମ ହବ କେହି କରିନଥିବେ, ସବୁ କାମ କରି ପକେଇବ। ହଁ, କିଏ ଏଇଟା? ମାମା ମାମା ଚାଲ ଛାଡ଼ିଦେବି, ସବୁ କାମ କରିଦେବୁ ଚାଲ। ମାମୁନି ଭାତ ରାନ୍ଧିବ? ଶୀତ କରୁଛି, ମୋ ଧନ ଥରି ପଡ଼ୁଛି। ଶୀତ ହେଉଛି, ଗେଲିକୁ ଶୀତ ହେଉଛି। ଏଇଠି ବସ, ଖେଳିବ ଖରାରେ ହେଲା, ଖରାରେ ବସି ଖେଳିବ। ଚଗଲି ଏ ଗେଲି ପିଲା ସବୁ ବାହାରେ ଖେଳୁଛନ୍ତି, ତା ମନ ସେଇଠି ଅଛି। ସେଇଠି ଛାଡ଼ିବି ଦାଣ୍ଡକୁ ପଳେଇ ଯାଉଛୁ।